ମଙ୍ଗରାଜ ଘରେ ଚମ୍ପାର ପରିଚୟ ସ୍ୱତନ୍ତ୍ର। କିଏ ତାକୁ ଡାକେ ସାନ୍ତାଣୀ ଚମ୍ପା, ଆଉ କିଏ ଡାକେ ହରକଳା। ମଙ୍ଗରାଜଙ୍କ ସହିତ ତାର ସମ୍ପର୍କଟା କଣ, ଏଇଟା ରହସ୍ୟମୟ। ତେବେ ଆମେ ଯାହା ଜାଣୁ, ମଙ୍ଗରାଜଙ୍କ ଉଆସରେ ଚମ୍ପାର ଭାରି ଭାଉ। Not a single classical poet has succeeded in finding a metaphor befitting the gates of a beautiful lady. Apt similes and metaphors should be used at all times. A swan sometimes waddles, at other times it half jumps, half flies. ଯେତେବେଳେ ଚମ୍ପା ମାଣିଆ ବନ୍ଧା ଶାଢ଼ୀ ପିନ୍ଧି ଦାଣ୍ଡ ମଝିରେ ହାତ ହଲେଇ ଗଲେ ଆଉ ଶାଢ଼ୀର କାଳ ଖସି ପଡ଼ୁଥାଏ ତଳକୁ, ରାଜହଂସଟିଏ ଯେମିତି ଠଳି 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 ଚାଲିଯାଉଛି। Literary account of Champa's legendary beauty.